ବହୁତ ଦିନ ତଳର କଥା। ଜଣେ ଲୋକଟିଏ ଏକ ଛୋଟ ଗାଁରେ ବାସ କରୁଥିଲେ। ନିଜ ପାଖରେ କିଛି ଗୃହପାଳିତ ପଶୁପକ୍ଷୀ ମଧ୍ୟ ରଖିଥିଲେ। ସେ ଲୋକ ଜଣକ ଭାରି କୃପଣ ଆଉ ଲୋଭୀ ମଧ୍ୟ ଥିଲେ। ସେଇ ଗୃହପାଳିତ ପଶୁପକ୍ଷୀଙ୍କ ମଧ୍ୟରୁ ଗୋଟିଏ ବିଚିତ୍ର ଆଉ ଅଦ୍ଭୁତ ଘଟଣାଟି ହେଲା ସୁନା ଅଣ୍ଡା ଦେଉଥିବା ଏକ କୁକୁଡ଼ା। ଏଇ ଅଦ୍ଭୁତ କୁକୁଡ଼ା ଦିନକରେ ଗୋଟିଏ ମାତ୍ର ହିଁ ଅଣ୍ଡା ଦିଏ। ଲୋକଟି କେବେ ଅଣ୍ଡାକୁ ବିକିବାକୁ ନିଏ ନାହିଁ। ପ୍ରତିଦିନ ସେ ଅଣ୍ଡା ସଂଗ୍ରହ କରି ଗୋଟିଏ ପାତ୍ରରେ ରଖେ। ପୃଥିବୀରେ ସେ ସବୁଠୁ ବଡ଼ ଧନୀ ହେବାକୁ ଦିନରାତି ଭାବୁଥାଏ। ପରି ପାତ୍ରଟି ସୁନା ଅଣ୍ଡାରେ ଭରିଯିବ, ସେ ସେଇ କଥା ହିଁ ଭାବୁଥାଏ। ଏ କୁକୁଡ଼ା ୟାର କଣ ରୋଗ ଧରିଛି କେଜାଣି, ଦିନରେ ଖାଲି ଗୋଟିଏ ହିଁ ଅଣ୍ଡା ଦଉଛି। ମୁଁ ଚାହୁଁଥିଲି ଦିନରେ ଅତି ବେଶୀରେ 5ଟା ଅଣ୍ଡା ଦେଲେ ମୋ ପାଇଁ ଯଥେଷ୍ଟ। ଗୋଟିଏ ହେଲେ କଣ ହବ, କିଛି ନାହିଁ। ହଉ, ତା ଇଚ୍ଛା ଆଉ। Get no food! Get no food! ଏ ଆମ କୁକୁଡ଼ା ଅଣ୍ଡା ଦେଲାଣି ନା ନାହିଁ? ଆରେ ଦଉଛି, ପାଟି କରି ନିଜ ଗୃହ। ପାଖକୁ ଆସ, ମୁଁ ଗୋଟେ ସିକ୍ରେଟ କଥା କହିବି। ହଁ କୁହ। ଶୁଣୁଛ, ଆମ କୁକୁଡ଼ା ନା ସୁନା ଅଣ୍ଡା ଦଉଛି। ଓ ମାଇ ଗଡ୍, କଣ କହୁଛ? ହଁ ହଁ ସବିତା, ସୁନା ଅଣ୍ଡା ଦଉଛି। ଏବେ ଆମେ ପୁରା ଧନୀ ହେଇଯିବା ଆଉ ବହୁତ ଖୁସିରେ ଚଳିବା। ଆମ ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେଇଯିବ ଆଉ ଆମେ ବହୁତ ଖୁସିରେ ଚଳିବା ଆଗକୁ। କୋଉଠି ସୁନା ଅଣ୍ଡା ଦଉଛି ଟିକେ ଦେଖିବା? ଆସ ଦେଖିବ, ଆସ। କୋଉଠି? ବୁଝ, ଦେଖ। ୱାଓ, ଦିନେ ଏ କୃପଣ ଲୋକ ଆଉ ଅପେକ୍ଷା କରିହେବନି ବୋଲି ନିଜେ ଭାବିଲା। ତା ମନକୁ ଆସିଲା ଯେ ଏ କୁକୁଡ଼ା ନିଶ୍ଚୟ ସୁନାରେ ଗଢ଼ା ହେଇଥିବ। କିପରି? ଏକଥା ଭାବି ସେ ନିରୀହ କୁକୁଡ଼ାକୁ ମାରିବାକୁ ସ୍ଥିର କଲା। ମୁଁ ଭାବିଥିଲି ଏ କୁକୁଡ଼ା ସୁନାରେ ଗଢ଼ା ହେଇଥିବ, ଦେଖିଲା ବେଳକୁ କିଛି ନାହିଁ। ହେ ପ୍ରଭୁ, ମୁଁ କଣ କଲି? ଓହୋ, ସବୁ ସରିଗଲା। ମୋ ଏ ଧନୀ ହେବାର ନିଶା ପୁରା ଚୁରମାର ହେଇଗଲା। ସବୁ ସରିଗଲା, ସବୁ ସରିଗଲା। କଣଟା ସବୁ ସରିଗଲା? ଏଠି ଆସିକି ଦେଖ ମୁଁ କଣ କରିଛି। ଆରେ ତମେ କଣ କଲ? ଶେଷରେ ତମେ କୁକୁଡ଼ାଟାକୁ ମାରିଦେଲ। ସୁନା ଅଣ୍ଡା ଦଉଥିବା ଏଇ କୁକୁଡ଼ାକୁ ତମେ ମାରିଦେଇଛ। ଏ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ତମେ କାହିଁକି ମାରିଲ? ଅତି ଲୋଭରୁ ଇତି।